କେତେ ଭିଡ଼ ଦେବେ ଆପଣ ପ୍ରଦାନ କରୁଥିବା ଡ୍ରେସ୍ ଦେଖନ୍ତୁ କେତେ ଲୋକ ମୁହଁରେ ହଜାର ହଜାର ଲୋକ ମୁହଁରେ ହସ ଫୁଟେଇ ପାରୁଛି ଦେଖନ୍ତୁ ଭିଡ଼ ଦେଖନ୍ତୁ ଅସମ୍ଭାଳ ଭିଡ଼ କପଡ଼ା ନେବା ପାଇଁ ଆଦିବାସୀ ବହୁଳ ଗାଁ କେତେ ଭିଡ଼ ଦେଖନ୍ତୁ ଆପଣ ଲୋକ କେତେ ଖୁସି ନେଉଛନ୍ତି ଆପଣ ପ୍ରଦାନ କରିଥିବା କପଡ଼ା ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି ଏମିତି ଭିଡ଼ ଆପଣ କେବେ ଦେଖିନଥିବେ ଲୋକ ପାଇଁ ବାଡ଼ିଆ ବାଡ଼ି ଦେଖନ୍ତୁ ଡ୍ରେସ୍ ପାଇଁ ଶଙ୍ଖ ଯୋଡ଼ି ଗ୍ରାମରେ ଆଜି ପ୍ରୋଗ୍ରାମ ଚାଲିଛି ମେଗା ଆପଣଙ୍କର କପଡ଼ା ପ୍ରଦାନ କ୍ୟାମ୍ପ ଆପଣମାନେ ଯେଉଁ କପଡ଼ା ପ୍ରଦାନ କରିଥିଲେ ତାହା ଆଜି ଆସି ପହଞ୍ଚିଛି ଜଙ୍ଗଲ ଭିତରେ ଥିବା ବିରା ମାନେ ବହୁତ ଭିତରେ ତିରିଶ ପଇଁତିରିଶ କିଲୋମିଟର ଗଲା ପରେ ଶଙ୍ଖ ଯୋଡ଼ି ଗ୍ରାମ ଖିଲା ମୁଣ୍ଡା ଜାଣିଥିବେ ଆପଣଙ୍କର ପ୍ରସିଦ୍ଧ ମନ୍ଦିର ଅଛି ମାଆଙ୍କର ତାରି ପାଖରେ ଏଇ ଗାଁଟି ଶଙ୍ଖ ଯୋଡ଼ି ସେଠି ଆସିକି ପହଞ୍ଚିଛି କପଡ଼ା ଆଉ ଆପଣମାନଙ୍କ ଯେଉଁ ପ୍ରଦାନ କରିଥିବା କପଡ଼ା ଆଜି ବହୁତ ଲୋକ ମୁହଁରେ ହସ ଫୁଟେଇ ପାରୁଛି ଏ ଝିଅ ମାନେ ଆସ ଝିଅ ମାନେ କିଏ ଏ ଝିଅ ଆସ ଝିଅ ଆସ ଭାଇ ନା ନିଅ ପ୍ୟାଣ୍ଟ କି ନ ନିଅ ତୁ ଗୋଟେ ନିଅ ମାଉସୀ ଖୁସି ତ ଶାଢ଼ୀ ଭିତରେ ତ ଆଇଲନି ଆଉ ସାର୍ ଆପଣ ନାଁ କ'ଣ ଆପଣ ଏ ଗାଁ ନା ଶଙ୍କ ଯୋଡ଼ି ଜଙ୍ଗଲ ଭିତରେ ଗାଁ ରହୁଛନ୍ତି କ'ଣ ଅସୁବିଧା ଫୁଦା ସବୁ ଅଛି କେମିତି କ'ଣ ବହୁତ ଅସୁବିଧା ମେଡିକାଲ ଫେଡିକାଲ କେମିତି ଯାଉଛନ୍ତି ଆଜି ଆପଣ ଯୋଉ କପଡ଼ା ଫାଣିଲେ ଖୁସି ଲାଗୁଛି ତ ଖୁସି ତ ଜୟ ଜଗନ୍ନାଥ ବନ୍ଧମୁଣ୍ଡା ଗାଁ ଦେଖନ୍ତୁ ଜଙ୍ଗଲ ଭିତରେ ଗାଁଟି ଦେଖନ୍ତୁ ଆପଣଙ୍କର ପାହାଡ଼ର ଦେଖନ୍ତୁ ଶଙ୍ଖଯୋଡ଼ି ଜାମୁଗୁଡ଼ି ଗାଁ ଆପଣଙ୍କ ନାଁଟା କ'ଣ ଯେଉଁ ଜଙ୍ଗଲ ଭିତରେ ଲୋକମାନେ ସବୁ ରହୁଛନ୍ତି କେମିତି ରହୁଛନ୍ତି ଚଳୁଛନ୍ତି କେମିତି ସବୁ ଅସୁବିଧା ଏମିତି ହେଉଛି କେମିତି ଏ ଜଙ୍ଗଲ ଭିତରେ ଏଇଟା କ'ଣ ମାନେ ଫରେଷ୍ଟ ଭିତରେ ଯାଉଛି ନା ନା ଗାଁ ପଞ୍ଚାୟତ ବି ଫରେଷ୍ଟରେ ଯାଉଛି ଏମାନେ କ'ଣ କେଉଁ ଆଗରୁ ବର୍ଷ ଅଛି ନା ଏବେ ଅଛନ୍ତି ଏମାନେ କିନ୍ତୁ ଏଇଟା ବାହାର ଲୋକ ଏଣ୍ଟ୍ରି ନାହିଁ ଏମାନେ ଖାଲି ଯିଏ ଅଛନ୍ତି ଅଛନ୍ତି ବାହାର ଲୋକ ଏ ହାତୀ ବାଘ ବାଘ ଅଛନ୍ତି ଜାଗାରେ ହାତୀ ଗାଁକୁ ଅଛନ୍ତି ମାନେ ସବୁବେଳେ ହାତୀ ଅଛନ୍ତି ଏମିତି ଅଛନ୍ତି ଅଛନ୍ତି
ଆସି ପହଞ୍ଚୁ ଜାମୁଗଣ୍ଡ ଏଥିରେ ଆପଣଙ୍କର ଗାଁରେ ପ୍ରିନ୍ସ ଫାଉଣ୍ଡେସନ ହେଲ୍ପ ଇଣ୍ଡିଆ ଆମେ ସବୁ ମିଶିକି ପ୍ରୋଗ୍ରାମ ଚାଲିଛି ଗଗନ ଭାଇ ଦେଖନ୍ତୁ ମିଳିତ ସହଯୋଗରେ ଜାମୁଗଣ୍ଡ ପ୍ରୋଗ୍ରାମ ଚାଲିଛି ପିଲାମାନେ ସବୁ ପଇସା ପଇସା ଆଣିଛନ୍ତି ରେ ପଇସା ନାହିଁ ମାନେ ଡ୍ରେସ୍ ନାହିଁ ପଇସା ଆଣିଛ ଟି କିଏ ପଇସା ନ ଆଣିଛ ହାତ ଟେକ ଯିଏ ନ ଆଣିଛ କିଏ ନ ଆଣିଛ ହାତ ଟେକ ଆରେ ନ ଆଣିଛ ଯିଏ ଯିଏ ନ ଆଣିଛ ତାଙ୍କୁ ଆଗ ଡ୍ରେସ୍ ମିଳିବ ଆଗ ଡ୍ରେସ୍ ଦେଖନ୍ତୁ ଜାମୁଗଣ୍ଡ ଭିଲେଜ୍ ପିଲାମାନେ ଖୁସି କିଏ ଦେଖନ୍ତୁ ଟ୍ରାଇବାଲ ପିଲା ଲୋକମାନେ କଣ ଭୁବନ ନାୟକ ଆଉ ଆପଣ ଗାଁ ନା ଜାମୁଗଣ୍ଡ ଆଉ ପଞ୍ଚାୟତ ବନ୍ଧମୁଣ୍ଡା ଆଉ ବ୍ଲକ ରଣପୁର ରଣପୁର ନୟାଗଡ଼ ଜିଲ୍ଲା ନୟାଗଡ଼ ଜିଲ୍ଲା ଗାଁରେ ରହୁଛନ୍ତି ଜଙ୍ଗଲ ଭିତରେ କଣ ଅସୁବିଧା ସୁବିଧା ସବୁ ଅଛି ଅସୁବିଧା କଣ ସବୁ ଅସୁବିଧା ତ ହାତୀ ଆଉ ପାତି ଆଉ ମେଡିକାଲ ଗଲେ କେମିତି ଯାଉଛନ୍ତି ଯିବୁ ଗାଡି ମଗେଇବୁ ନହେଲେ ଗୋଟେ ଅଟୋଟେ ଅଛି ସେଇ ଅଟୋରେ ଯିବୁ ଗାଡି ହସ୍ପିଟାଲ କେତେ ବାଟ ଆପଣଙ୍କର ଯାହା ହେଲେ 30-35 କିଲୋମିଟର ରାତିରେ ଭୟ ରାତିରେ ଭୟ ଆଉ କେମିତି କଣ ଚଳନ୍ତି ବେପାର ଆପଣଙ୍କର ବ୍ୟବସାୟ କଣ ସବୁ ବେପାର କଣ ଚାଷବାସ କରୁଛି କିଏ ବାହାରକୁ ଯାଉଛି ଯାହାର ପିଲାପିଲି ଅଛି ସିଏ ବାହାରକୁ ଯାଉଛନ୍ତି ବହୁତ ଅସୁବିଧା ଗାଁରେ ଆପଣ ତ କେତେ ଜଣ ବି ହାତୀ ମାରି ସାରିଲେଣି କେତେଟା ଲୋକଙ୍କୁ ଏପଟେ ମୋବାଇଲ ଫୋନ ନେଟୱାର୍କ ଗୋଟେ ଅଛି ଟି ନେଟୱାର୍କ ନାହିଁ ବସୁଛି ଏବେ ବସୁଛି ଫୋନ ଫୋନ କରୁଛନ୍ତି କେମିତି ଯୋଉଠି ଟାୱାର ଆସୁଛି ସେଇଠିକି ଗଲେ ବହୁତ ଅସୁବିଧା ଅସୁବିଧା ମାଉସୀ ଆପଣ ନାଁ କଣ ଯୋଉଠି କହୁନାହାନ୍ତି କଣ ଲାଜ କରୁଛନ୍ତି ଭାବୁଛି ପୁଅମାନେ ମାଉସୀ ନାଁ କଣ ପ୍ରଫୁଲ୍ଲ ନାୟକ ଏଇ ଗାଁରେ କଣ ଅସୁବିଧା ସବୁ କଣ ସବୁ ଅସୁବିଧା ଅଛି ଗାଁରେ ଏଇ ଯୋଉ ପଛପଟେ ବିରାଟ କାୟ ପାହାଡ ଦେଖାଯାଉଛି ଏ ତ ହାତୀ ଫାତି ସବୁ ଥିବା ଭିତରେ ମାଉସୀ ଆପଣ ନାଁଟା କଣ ବାଦି ନାୟକ ଜୋରେ କହିବେ ଗାଁ ନା ଜାମୁଣ୍ଡ ଏ ଗାଁରେ ଅସୁବିଧା ସବୁ କଣ ଆପଣଙ୍କର ସବୁ ପରା ହାତୀ ବାଧା ବାଘ ଭାଲୁ ବାଘ ଅଛନ୍ତି ଓ ଚିତା ବାଘ ନା ଚିତା ଏ ଗାଁକୁ ଆସୁଛନ୍ତି ହାତୀ ପାତି ଘର ଭଙ୍ଗାମି କରୁଛନ୍ତି ଆଉ ବେପାର କଣ ସବୁ କରନ୍ତି କିଛି ନାହିଁ ବେପାର କିଛି ବେପାର ନାହିଁ ଆମେ ତ କିଛି ଫସଲଟା କରିପାରୁନୁ ଏଇ ଜମି ଟିକେ ଟିକେ କରୁଛୁ ଯେ ସେଇଟା କଣ ଆପଣଙ୍କର ଏଇଟା ଜଙ୍ଗଲ ଭିତରେ ରହୁଛନ୍ତି ଆପଣ ବହୁତ ଅସୁବିଧା ହଉଥିବେ ଜଙ୍ଗଲ 30-35 କିଲୋମିଟର ଭିତରେ କେତେ ବର୍ଷ ହେଲା ଆପଣ ରହିଲେଣି ଏଠି ଏବେ ଟିକେ ଘର ଫର ଉନ୍ନତି ହେଇଛି ଟିକେ ଆଉ ମଉସା କେମିତି ଲାଗୁଛି ଡ୍ରେସ୍ ପାଇ ଖୁସି ଲାଗୁଛି ମନ ଖୁସି ତ ଜୟ ଜଗନ୍ନାଥ କୁହନ୍ତୁ ଭାରତ ମାତା କି ଜୟ ତକିଆ ପାଇଁ ଖୁସି ତ ମା ଖୁସି ତକିଆ ପାଇ ମୁଣ୍ଡ ଦବା ନିଅ ମୋ ସାର୍ଟ କଞ୍ଚି ନବା ନିଅ ନିଅ ପୁଅ ପିଲା ଭାଇ କେମିତି ଲାଗୁଛି ଆଜି ଆପଣ ମାନଙ୍କ ସହଯୋଗ ପାଇଁ ଆମେ ଗାଁରେ ଆସିକି ପହଞ୍ଚି ପାରୁଛୁ ପ୍ରଥମ ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ନିଶ୍ଚିତ ରୂପରେ ଭଲ ତ ଲାଗୁଛି ଆଗକୁ ବି ଏମିତି କାମ ବହୁତ ସାରା ହେଇଛି ଆଗକୁ ମଧ୍ୟ ହେବ ଆଶା ରଖୁଛି ଆଉ ଆପଣଙ୍କର ସଦାସର୍ବଦା ଏମିତି ସାହାଯ୍ୟ ସହଯୋଗ ରହିବା ଦରକାର ନିଶ୍ଚିତ ଭଗବାନ ଦୟାରେ ଆଗେଇବା ଜୟ ଜଗନ୍ନାଥ ଆପଣମାନଙ୍କ ସହଯୋଗ ପାଇଁ ଆଜି ଏଇ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିଛେ ଆଉ ଭାଇଙ୍କୁ ଅଶେଷ ଧନ୍ୟବାଦ ଜୟ ଜଗନ୍ନାଥ ଦେଖନ୍ତୁ ଆପଣ କେତେ ଭିଡ଼ ଦେଖନ୍ତୁ ଡ୍ରେସ୍ ନେବା ପାଇଁ ଦେଖନ୍ତୁ ଗାଁ ଦେଖନ୍ତୁ ଆଦି ପାହାଡ଼ ଭିତରେ ଗାଁଟି ଭିଡ଼ ଦେଖନ୍ତୁ
କେତେ ଭିଡ଼ ଦେବେ ଆପଣ ପ୍ରଦାନ କରିଥିବା ଡ୍ରେସ୍ ଦେଖନ୍ତୁ କେତେ ଲୋକ ମୁହଁରେ ହଜାର ହଜାର ଲୋକ ମୁହଁରେ ହସ ଫୁଟେଇ ପାରୁଛି ଦେଖନ୍ତୁ ଭିଡ଼ ଦେଖନ୍ତୁ ଅସମ୍ଭାଳ ଭିଡ଼ କପଡ଼ା ନେବା ପାଇଁ ଆଦିବାସୀ ବହୁଳ ଗାଁ କେତେ ଭିଡ଼ ଦେଖନ୍ତୁ ଆପଣ ଲୋକ କେତେ ଖୁସି ନେଉଛନ୍ତି ଆପଣ ପ୍ରଦାନ କରିଥିବା କପଡ଼ା ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି ଏମିତି ଭିଡ଼ ଆପଣ କେବେ ଦେଖିନଥିବେ ଲୋକ ପାଇଁ ବାଡ଼ିଆ ବାଡ଼ି ଦେଖନ୍ତୁ ଡ୍ରେସ୍ ପାଇଁ ଟିକେ ଆଶୀର୍ବାଦ ଆଶୀର୍ବାଦ କର ଟିକେ ଆଶୀର୍ବାଦ କର ଆଉ ଟିକେ ଆଶୀର୍ବାଦ କର ମୁଣ୍ଡ ହାତରେ ଟିକେ ପାଇଲ ଚାଲ ଯା ଯିଏ ପାଇଲ ଚାଲ ଧନ୍ୟବାଦ ଆମର ପ୍ରିନ୍ସ ଫାଉଣ୍ଡେସନ ଆମର ଭାଇମାନେ ତାଙ୍କ ପାଇଁ ଆଜି ସମ୍ଭବ ହେଇପାରୁଛି ଜୟ ଜଗନ୍ନାଥ ଭାରତ ମାତା କି ବନ୍ଦେ ବନ୍ଦେ ଜୟ ଜଗନ୍ନାଥ।